ଆଜି ପାଲାଖେମୁଣ୍ଡି ପୋଲିସ ପାଟ୍ରୋଲିଂ ସମୟରେ, ଇଭିନିଂ ପାଟ୍ରୋଲିଂ ସମୟରେ ଦୁଇଟି ଟ୍ରାକ୍ଟରରେ ବୋଝେଇକି ଆନ୍ଧ୍ରାକୁ ଯେତେବେଳେ ଚୋରା ଚାଲାଣ ହେଉଥିଲା ବହୁତ କଷ୍ଟଲି ଉଡେନ୍ ଲଗ୍ସ, ସେଟାକୁ ଖିରିଙ୍ଗା ଭିଲେଜ୍ ପାଖେ ଧରିଲେ। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ଜବତ କରିବା ପରେ ଫରେଷ୍ଟ ରେଞ୍ଜରଙ୍କୁ ଡକେଇ ତାଙ୍କର ଲିଗାଲ୍ ଆକ୍ସନ୍ ପାଇଁ ଦେଉଛୁ। ତାର ଡ୍ରାଇଭର ଦୁଇ ଜଣଙ୍କୁ ଏବଂ ଗାଡ଼ି ଦୁଇଟା ସାଙ୍ଗରେ ଆମେ ପ୍ରାୟ 3 ଲକ୍ଷ ଟଙ୍କାର କାଠ ହବ ଜବତ କରୁଛୁ। ଏଇଟା ଆମ ସିଦ୍ଧମଡ଼ଙ୍ଗ ଅଞ୍ଚଳରୁ ପ୍ରାୟ ଶ୍ରୀକାକୁଲମ୍ ଏରିଆକୁ ଯାଉଥିଲା। ଯାହା ଜଣାପଡ଼ୁଛି ଗାଡ଼ି ଦୁଇଟା ଆଉ ଡ୍ରାଇଭରଙ୍କର ଆଡ୍ରେସ୍ କହୁଛି ପାତପାଟନମ୍ ଏରିଆର, ଆନ୍ଧ୍ରପ୍ରଦେଶ ଏରିଆର। ତ ଆମର ଓଡ଼ିଶାରୁ ଏଇଟା ଆନ୍ଧ୍ରପ୍ରଦେଶ ଆଡ଼କୁ ଯାଉଥିଲା ବୋଲି ଆମେ ଅନୁମାନ କରୁଛୁ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଆମେ ଅନୁମାନ କରୁଛୁ ଆନ୍ଧ୍ରପ୍ରଦେଶ। ହଁ, ସେମାନଙ୍କ ବିଷୟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ସାହାଯ୍ୟ ନେଇଛୁ, ଯେହେତୁ ଏଇଟା ରିଲେଟ୍ସ ଟୁ ଫରେଷ୍ଟ, ତ କେଉଁଠୁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅନ୍ୟ ଜିନିଷ ଆମେ ବୁଝିବାକୁ ପଡ଼ିବ। ସେଥିପାଇଁ ତାଙ୍କ ପାଇଁ ବହୁତ ଇଜିଏଷ୍ଟ ହେବ, ଆଉ ତାଙ୍କର ସାହାଯ୍ୟ ଆମେ ନେଇଛୁ, ଏଇଟାକୁ ଆମେ ଅନାଥ କରିବୁ ସାର୍। ଏଇଟା ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ ତାଙ୍କର ନିଶ୍ଚୟ ରହିଥିବ, ଏତେ ଡେୟାର ଡେଭିଲ୍ରେ ନେଉଥିଲେ। ତ ତା ଉପରେ ବି ଆମେ ତଦନ୍ତ କରିକି ହିଁ ଆପଣମାନଙ୍କୁ ଜଣାଇପାରିବୁ।